ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥ ଇତି ନାମ। ଜଗନ୍ନାଥ ହୁଅନ୍ତି ସଚଳାଚଳ ବିଶ୍ୱର କର୍ତ୍ତା, ସମସ୍ତଙ୍କର ପରିଚାଳକ, ସାରା ସମଗ୍ର ବିଶ୍ୱର ନିୟନ୍ତ୍ରକ, ପ୍ରତ୍ୟେକ ମଣିଷର ସତ୍ତା। ତାଙ୍କ କୃପା ନହେଲେ କିଛି ହେବ ନାହିଁ। ଆମେ ଆଜି ଯାହା ବି କରୁଛୁ, ମୁଁ ଯେଉଁ ଆଜି ସଫଳତା ପାଇଛି, ମୋ ଜୀବନରେ ଭଲ ମନ୍ଦ ରଜେଇ ଅପ୍ରିୟ କରିଛି, ସେସବୁ ମହାପ୍ରଭୁଙ୍କ କୃପାରୁ ହିଁ ଆଜି ସମ୍ଭବ ହୋଇପାରିଛି। ମହାପ୍ରଭୁଙ୍କ ବିଷୟରେ ମୁଁ ତ ଠାକୁରଙ୍କୁ ଦର୍ଶନ କଲି, ଠାକୁରଙ୍କୁ ମୁଁ ଛୋଟବେଳୁ ଜଗନ୍ନାଥଙ୍କ ଭକ୍ତ, ଆଉ ମୁଁ ଯାହା କିଛି କରେ ସବୁ ଜଗନ୍ନାଥଙ୍କୁ ସମର୍ପଣ କରି ହିଁ କରେ। ଆଜି ତାଙ୍କର କୃପା ନହେଲେ ଦିଲ୍ଲୀପ କୁମାର ସାହୁ ଭୁବନେଶ୍ୱର ବାଳକାଟି ମୁଁ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କରୁଛି, ତା ସହିତ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ହାରାହାରି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ ହେବ ନିରନ୍ତର ବିଭିନ୍ନ ଖବରକାଗଜମାନଙ୍କରୁ କରିଚାଲିଛି। ସେହି ସବୁ ସଂଗ୍ରହକୁ ନେଇକି ବି ମୁଁ ବହୁତ ସ୍ଥାନରୁ, ବହୁତ ସଂସ୍ଥାରୁ ପୁରସ୍କୃତ ମଧ୍ୟ ହୋଇଛି। ଫଟୋ ଉଡ଼ିବା ମୁଁ ବର୍ତ୍ତମାନ ମୋର ଯେଉଁ ସଂଗ୍ରହ ଗୁଡ଼ାକ ଦେଖାଉଛି, କିଛି ବି ହେବ ନାହିଁ। ତଥାପି ମୁଁ ଗୋଟେ ଛୋଟିଆ ଅନୁଭୂତି ମୋର କହୁଛି, 2017 ମସିହାରେ ମୋ ଦେହ ଟିକେ ଖରାପ ହେଲା। ତାପରେ ପରୀକ୍ଷାରୁ କରିବାରୁ ଜଣାପଡ଼ିଲା ଯେ ମୋର ଗଲବ୍ଲାଡ଼ର ଷ୍ଟୋନ୍ ହୋଇଯାଇଛି। ତାପରେ ମୋର ଅପରେସନ୍ କରାହେଲା। ମୁଁ ଅପରେସନ୍ ବେଡ଼୍ରେ ଥାଏ, ସାଲାଇନ୍ ବି ଦିନଯାକ ଚାଲେ। ରାତିରେ ଦିନେ ସେଇ ଆମର ନର୍ସିଂହୋମ୍ରେ ସାଲାଇନ୍ ଚାଲିଥିବା ଅବସ୍ଥାରେ ମୁଁ ଶୋଇଯାଇଛି, ନିଦ ଲାଗିଯାଇଛି। ଗୋଟାଏ ସ୍ୱପ୍ନ ଦେଖିଲି, ସ୍ୱପ୍ନରେ ମୁଁ କିଛି ଦୂରରେ ଛିଡ଼ା ହେଇଛି, ମୋ ଆଗରେ ଜଣେ ସାଧୁ ବସିଛନ୍ତି, ପାଖରେ ଗୋଟେ